ରୋଜଗାରକ୍ଷମ ନାରୀ ହିଁ ସଶକ୍ତ ନାରୀ। ଏହାକୁ ଧ୍ୟାନ ଦେଇ ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ଆଗକୁ ଆସିଛି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାତଡିହ ଅଞ୍ଚଳରେ ଖୋଲିଛି ଜୟଦୁର୍ଗା ଆତ୍ମନିର୍ଭର ସିଲେଇ ଶିକ୍ଷା କେନ୍ଦ୍ର। 40 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ 4 ମାସ ତଳେ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ ଏବେ 100 ଜଣ ଶିକ୍ଷାର୍ଥୀ। ଛାତ୍ରୀଙ୍କଠାରୁ ଆରମ୍ଭ କରି ଗୃହିଣୀଙ୍କ ଯାଏଁ ବିଭିନ୍ନ ବୟସ ଓ ବର୍ଗର ମହିଳା ଓ ଯୁବତୀମାନେ ଏଠାକୁ ସିଲେଇ ଓ ଡିଜାଇନ୍ ଶିଖିବାକୁ ନିୟମିତ ଆସୁଥିବା ଦେଖାଯାଉଛି। ଜୀବିକାର ରାହା ଦେଖାଇଥିବା ଏହି ଟ୍ରଷ୍ଟ ଆଗକୁ ବଢ଼ିବାରେ ଆମକୁ ସାହାଯ୍ୟ କରୁଥିବା କହିଛନ୍ତି ଶିକ୍ଷାର୍ଥୀମାନେ। ତରିତ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଭଳିଆ ମାଧ୍ୟମିକ ପରିବାରରୁ ଛୁଆମାନେ ଆଗକୁ ବଢ଼ିବାର ସାହସ ଏହି ଟ୍ରଷ୍ଟ ଦ୍ୱାରା ଆମେ ପାଇଲୁ। ତ ମୋ ଭଳିଆ ବି ବହୁତ କିଛି ଛୁଆ ଅଛନ୍ତି ଯେଉଁଟାକି ସିଏ ବି ପଇସା ହିଁ ତାଙ୍କ କମ୍ ଦୋଷରୁ କିଛି ବି ଗୋଟେ କରିପାରୁନଥିଲେ। ତ ଏହି ଟ୍ରଷ୍ଟ ଦ୍ୱାରା ମାଗଣାରେ ସିଲେଇ ମିଳୁଛି, ବି ବହୁତ କିଛି ବି ମିଳୁଛି। ତ ଶିଖେଇବା ଦ୍ୱାରା ନିଜ ପାଦ ନିଜେ ଛିଡ଼ା ହୋଇପାରିବେ ଆଉ ନିଜକୁ ବି ରୋଜଗାର କରି ନିଜକୁ ବି ସିଏ ଚଳେଇ ପାରିବେ। ଏହି ଜୟଦୁର୍ଗା ଫାଉଣ୍ଡେସନ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ କି ଆମକୁ ଗାଁରୁ ଗୋଟେ ଘରେ ଆମେ ବୋହୁ ହୋଇକି ଥିଲୁ, କଦାକୁ ବାହାରି ପାରୁନଥିଲୁ, କିଛି ରୋଜଗାର କରୁନଥିଲୁ, ସବୁବେଳେ ସ୍ୱାମୀ ଆଉ ପରିବାର ଉପରେ ନିର୍ଭର କରୁଥିଲୁ। ଆମେ ଏଠି ସିଲେଇ ଶିଖିବା ପାଇଁ ଆସିକି ନିଜ ଗୋଡ଼ରେ ନିଜେ ଠିଆ ହୋଇକି ନିଜେ କିଛି ରୋଜଗାର କରିକି ଆଉ ଆମ ଘର ପାଇଁ ବି ଆଟଲିଷ୍ଟ ରହିବୁ। କେ ବାଲେପାଳ ଓ ହଦଗଡ଼ ଭଳି ଦୂରଦୂରାନ୍ତରୁ ଆସିଛନ୍ତି ଶିକ୍ଷାର୍ଥୀ। କପଡ଼ା କାଟିବାଠାରୁ ସିଲେଇ ଯାଏଁ ସେମାନଙ୍କୁ ଦିଆଯାଉଛି ଶିକ୍ଷା। କେହି କପଡ଼ା କାଟିବା କୌଶଳ ଶିଖୁଥିବା ବେଳେ ଆଉ କେହି ଲାଗିଛନ୍ତି ସିଲେଇ କରିବା କାମରେ। ମେସିନ୍ ସିଲେଇ ସହିତ ହାତରେ ସିଲେଇ କରିବାର କୌଶଳ ଶିଖାଉଛନ୍ତି ପ୍ରଶିକ୍ଷକ। ବିଗତ 4 ମାସ ତଳୁ ଆରମ୍ଭ ହୋଇଥିବା ଏହି ନିଃଶୁଳ୍କ ସିଲେଇ ତାଲିମ କେନ୍ଦ୍ରରେ ଗରିବ, ଅସହାୟ ଓ ସ୍ୱାମୀ ପରିତ୍ୟକ୍ତାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। ଏହାର ପ୍ରତିଷ୍ଠାତା ସୁରେଶ୍ୱରୀ ସାଗରିକା ଜେନା କହିଛନ୍ତି ଏହି କେନ୍ଦ୍ରରେ ଏବେ 100 ଜଣ ଅଂଶଗ୍ରହଣକାରୀ ଅଛନ୍ତି। ଯେଉଁମାନେ ଇଚ୍ଛା ଥାଇ ମଧ୍ୟ ସୁଯୋଗ ପାଉନଥିଲେ ସେମାନଙ୍କୁ ଏଠାରେ ଡିଜାଇନ୍ ଓ ସିଲେଇ ଶିକ୍ଷା ଜରିଆରେ ସ୍ୱରୋଜଗାରୀ କରାଯାଇଥିବା କୁହନ୍ତି କେନ୍ଦ୍ରର ଇନ୍ଷ୍ଟ୍ରକ୍ଟର ତୃପ୍ତି ଜେନା। ଯେତିକି ଗରିବ ଲୋକ ଅଛନ୍ତି କି ବିବାହ ପରେ ସ୍ୱାମୀ ଛାଡ଼ି ଦେଇଛନ୍ତି, ବାପା ମା' ନାହାନ୍ତି, ଯାହାର ସବୁ ଏଠି ନିଟ୍ ବି ମାନେ ଶିଖୁଛନ୍ତି, ଯେତିକି ବି ଶିଖୁଛନ୍ତି ତାଙ୍କୁ ମୋର ଉଦ୍ଦେଶ୍ୟ ରହିଛି ଯେ ଜୟଦୁର୍ଗା ଆତ୍ମନିର୍ଭର ସିଲେଇ ସେଣ୍ଟର ଦ୍ୱାରା ନିଜ ଗୋଡ଼ରେ ନିଜେ ଠିଆ ହେବେ ଆଉ ଇନକମ୍ କରିବେ। ଏବେ ତ 100 ଜଣ ଅଛନ୍ତି, ପ୍ରଥମେ ଷ୍ଟାର୍ଟିଂ ହେଇଥିଲା 40 ଜଣଙ୍କର। ମ୍ୟାଡ଼ାମ୍ ଅଛନ୍ତି ବିଜେପି ସାଗରିକା ମ୍ୟାଡ଼ାମ୍, ସେ ତାଙ୍କର ଏହି ପ୍ରୟାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଞ୍ଚଳରେ ଯେଉଁମାନେ ପିଲାମାନେ ରହିଯାଉଥିଲେ ବାହାରେ, ଯେଉଁମାନେ କି ଚାହୁଁଥିଲେ ବାହାରକୁ ଆସି କିଛି କରିବା ପାଇଁ କିଛି କରିପାରୁନଥିଲେ, ସେମାନେ ତାଙ୍କର ସୁଯୋଗ ପାଇଛନ୍ତି, ଯେଉଁଟାକି ମ୍ୟାଡ଼ାମ୍ ସେ ସୁଯୋଗ ତାଙ୍କୁ ଦେଇଛନ୍ତି। ଏବଂ ଏଠି ସୁଇଂ ଏବଂ ଡିଜାଇନ୍ର କୋର୍ସ ସବୁ ଦିଆହେଉଛି ପିଲାମାନଙ୍କୁ। ଏହି ସିଲେଇ ଶିକ୍ଷା ଦ୍ୱାରା ତାଙ୍କର ନିଜର ଆତ୍ମନିର୍ଭରଶୀଳ ସେମାନେ ହୋଇପାରିବେ ଏବଂ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ଅସହାୟ ମହିଳା ଓ ଗୃହିଣୀମାନଙ୍କୁ ରୋଜଗାରର ରାହା ଦେଖାଇ ସଶକ୍ତ ଦିଗରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ। ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।